ଏଗୁଡ଼ାକ କହିଲେ ସନ୍ତୋଷ କୁମାର ଉପାଧ୍ୟାୟ ସାହେବ ପ୍ରିଜିନ୍ ଯିଏ ଅଛନ୍ତି ସେ ମୁହଁ କରୁନାହାନ୍ତି, କିନ୍ତୁ ଆପଣ ଯେଉଁ ଜିନିଷଟା କହିଲେ, ମୁଁ 2005ରେ ତାକୁ ଆରେଷ୍ଟ କରିବାକୁ ଯାଇଥିଲି ରାୟପୁର। ରାୟପୁରଠୁ ତାର ମୋବାଇଲ ଟ୍ରାକିଂ କରି ମହାରାଷ୍ଟ୍ର ନାଗପୁର ତେହସିଲ ଏରିଆରୁ ଆରେଷ୍ଟ ହୋଇଥିଲା। ସେଇ ସନ୍ତୋଷ କୁମାର ଉପାଧ୍ୟାୟ ମୋର DIG ଥିଲେ, ଯିଏକି ତାଙ୍କର ନିଜର ଅଫିସିଆଲ ଗାଡ଼ି କ୍ୱାଲିସିକି ପ୍ରୋଭାଇଡ଼ କରିଥିଲେ ଯିବା ପାଇଁ ରେଡ଼୍ରେ। ତେଣୁ ସେ ତାଙ୍କର ଯେଉଁ ନିରବତା, ତାଙ୍କର ସେ ହେଡ୍ ଅଛନ୍ତି ଗୋଟେ ଇନଷ୍ଟିଚ୍ୟୁସନ୍ର, ସେ ହଠାତ୍ କିଛି କମେଣ୍ଟ ଦେବେ ନାହିଁ। ହାଇଦର ବର୍ତ୍ତମାନ ଧରା ହେଇକରି ଆସିଛି, ତା'ର ଇଣ୍ଟରୋଗେସନ୍ ଚାଲିଛି, ଇଣ୍ଟରୋଗେସନ୍ ଚାଲିଲା ସରିଲା ପରେ ସେ ତାଙ୍କର କିଛି ମତାମତ ଦେଇପାରନ୍ତି। ଦ୍ୱିତୀୟ ଜିନିଷ ଆସିଲା, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଜେଲ୍ DG ସିଏ ଯଦି CP କହିପାରୁଛନ୍ତି, ଯଦି CP ପ୍ରେସ୍ ମିଟ୍ କରିପାରୁଛନ୍ତି, ଯଦି ଅନ୍ୟ ପଦସ୍ଥ ଅଧିକାରୀମାନେ ପ୍ରେସ୍ ମିଟ୍ କରିପାରୁଛନ୍ତି, ଯେତେବେଳେ ରାଜ୍ୟବାସୀ ଅନ୍ଧାରରେ ଅଛନ୍ତି, ସେତେବେଳେ DG ସାମ୍ନାକୁ ଆସିକି କାହିଁକି ମୁହଁ ଖୋଲୁନାହାନ୍ତି? ଶୁଣନ୍ତୁ, ଜେଲ୍ ବିଭାଗର ତ ନିଶ୍ଚିତ ଭାବରେ ଭୁଲ ଅଛି, କାହିଁକି ନା ସେ ଫୋର୍ଥ ଟାଇମ୍ ଆସିଲା ACBK। ଏମିତି କିଛି ଡିଜିଜ୍ ତା'ର ହେଇନି ଯାହାଫଳରେ କି ସେ ଆସିକରି ରେଫର ହେଇ ବାରମ୍ବାର ଆସୁଥିଲା। ଯେଉଁ ଚାନ୍ସ ସେ ନେଲା, ସେ ରିହର୍ସାଲ୍ କରୁଥିଲା। ଏଇ ଯେଉଁ ଫୋର୍ଥ ଟାଇମ୍ ସେ ଏସ୍କେପ୍ କଲା, 3 times ସେ ରିହର୍ସାଲ୍ କଲା, ଆଉ ଫୋର୍ଥ ଟାଇମ୍ ସେ ଏସ୍କେପ୍ କଲା। ତେଣୁ ଯେହେତୁ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଜେଲ୍ DG ମୁହଁ ଖୋଲିବା ଉଚିତ ହେବ ନାହିଁ ବୋଲି ମୁଁ ଭାବୁଛି। ଶ୍ରୀକ୍ତ ପାଣି, ଏଠି ଯେଉଁ କଥା କହିଲେ ସୋମେନ୍ଦ୍ର ପ୍ରିୟଦର୍ଶୀ, ଯେ ଫାଣ୍ଡିକୁ ଜଣାଇବାର ଆବଶ୍ୟକତା ନଥିଲା, ACBK ବହୁତ ରୋଗୀ ଆସୁଛନ୍ତି, କିଛି ଜଣାଇବା ଦରକାର ନାହିଁ, ବହୁତ ରୋଗୀ ଆଉ ହାଇଦର ଭିତରେ ଡିଫରେନ୍ସ ଅଛି ନା ନାହିଁ? ଶ୍ରୀକ୍ତ ପାଣି, 100% ଡିଫରେନ୍ସ ଅଛି। କମିଶନର ସାହେବ ଯାହା କହିଛନ୍ତି ଠିକ୍ କହିନାହାନ୍ତି, ମୁଁ କହିବି କାହିଁକି ନା, ପୋଲିସ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବ, ସେମାନେ ଜଣାନ୍ତୁ ନ ଜଣାନ୍ତୁ, ଯେହେତୁ ମଙ୍ଗଳାବାଗ ଫାଣ୍ଡି ଗୋଟେ ହସ୍ପିଟାଲରେ ଗୋଟେ ଫାଣ୍ଡି ଅଛି ଏବଂ ମଙ୍ଗଳାବାଗ ଥାନା ଅଛି, ଫାଣ୍ଡିର ଯେ ଇନଚାର୍ଜ ଅଛି ଜଣେ ସବ୍ ଇନ୍ସପେକ୍ଟର, ସିଏ ତ ନିହାତି କମରେ ଇଣ୍ଟିମେସନ୍ ସେ ଦିଅନ୍ତୁ ନ ଦିଅନ୍ତୁ, ସେ ତା'ର ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବ, ତା'ର ଷ୍ଟାଫ୍ ମୁଭମେଣ୍ଟ ଦେଖୁଥିବ, ସେ ଦେଖୁଥିବ ଯେ ହସ୍ପିଟାଲକୁ ଆସୁଛନ୍ତି, ଆମର ପୋଲିସ ଗାର୍ଡ଼ ଅଛି, ସେ କିଏ ଆସିଛି କାହିଁକି ଆସିଛି, ସେ ନିଶ୍ଚିନ୍ତ ଭାବରେ ଭେରିଫାଇ କରିକି ଥାନାରେ ରିପୋର୍ଟ କରିବ। ଥାନା ଇନ୍ସପେକ୍ଟର ନିଶ୍ଚିନ୍ତ ଭାବରେ DCPଙ୍କୁ ଜଣାଇଦେବ ଯେ ହାଇଦର ଲାଇଫ୍ କନ୍ଭିକ୍ଟ ଆସିଛି ସମ୍ବଲପୁରରୁ ଆଉ ଟ୍ରିଟମେଣ୍ଟ ହେଉଛି। ନିହାତି ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାର ଥିଲା।